ओम शांति। मंगलमय प्रभु परमात्मा निराकार शिव बाबांकर मंगलमय महावाक्य को धारण करी जीवन को परिवर्तन करुथिबा समस्त महान आत्मा मानंकु हृदयर सहित ईश्वरीय शुभ अभिनंदन सुस्वागतम सुप्रभात। कुहा जाए नॉलेज इज सोर्स ऑफ इनकम। गोटे गाँव में जड़े साधारण गरीब व्यक्ति रहुथांती। तांकर दुई पुओ बड़ पुओ अति उत्तम स्वभाव विभिन्न कार्य पितांकु सहयोग करिबा सहित पितांकर परामर्शक्रमे फुर्सत मिलिबा क्षणि पाठ पढ़ारे मनोनिवेश करंती। जेहेतु सेमाने गरीब श्रेणीर तेणु घरे घरे जाई ट्यूशन करी मध्य किछि रोजगार करुथिले। परंतु सान पुओ घरर समस्तंक ठारु आदर पाई टिके सुस्ती किसमर हेथांती। स्वभाव मंद नहेले भी आलस्य पणिया जोगु कामधंदारे सहयोग केबे केबे करुथिले। पाठ प्रति आग्रह नथिला। बड़ भाई सहित पढ़िबा पाई बसित जानती किंतु पाठ पढ़ारे मन नथाए। एपटे बड़ पुओ एकाग्रतार सह कठिन परिश्रम करी निज परिवारर अवस्था को सुधारिबार संकल्प नहीं विभिन्न प्रतियोगितामूलक परीक्षा पाई प्रस्तुत होउथांती। शेषरे ओएस परीक्षा रे कृतकार्य होई अर्थ विभाग रे जोग देले। धीरे धीरे परिवारर अवस्था सुधुरिबा को लागिला। परंतु सेतिकिरे से संतुष्ट नथिले। रातिरे समय पाइले पढ़ा पढ़ी जारी रखिले। फलस्वरूप किछि वर्षर अंतररे आईएएस परीक्षार मध्य उत्तीर्ण हेले। व्यक्ति जनक बहुत खुशी हेले कि तांकर बड़ पुओ आज समस्त दुख को निवारण करि पारुछि। किंतु सान पुओ पाठ न पढ़िबा कारणरु घरे बसी रहिले। व्यक्ति जनक दुई पुओंकु बसेई आलोचना कले। पितांक परामर्शक्रमे सान भाई को एक व्यवसाय करेई रोजगारक्षम करेई देले बड़ भाई। कठोर परिश्रम एवं शिक्षा द्वारा निजे रोजगारक्षम होई पारिबारु तांकु तो खुशी लागुथिला एवं परिवार को मध्य रोजगारक्षम करी पारिले। सेथिपाई आहुरी मध्य आनंदित होउथिले। सारा परिवार सुख शांति रे हसी उठिला। एठारे मध्य सारा विश्वर आत्मा मानंकर पिता परमात्मा कहुछंती मीठा संतान गण एबे मु आसीछि तुमको श्रेष्ठ मत दे सदा काल पाई सुखी आउ शांत करिबा पाई। तेणु मो मत अनुसारे चालो एही पाठ निजे भल भावरे पढ़ी अन्य मानंको मध्य पढ़ाओ। तेबे सदा काल पाई सुस्थ एवं संपत्तिवान होइजिबो। अर्थात जेपरी केही डाक्तरी बा इंजीनियरिंग पढ़ी डाक्तर बा इंजीनियर टिए हुई थांती सही भली एही ईश्वरीय विश्वविद्यालय रे पाठ पढ़ा द्वारा तुमको ईश्वरंक समान अर्थात देवी देवता करी सत्य त्रेतया दुई युग सर्वगुण संपन्न सोहल कला संपूर्ण
ସମ୍ପୂର୍ଣ୍ଣ ନିର୍ବିକାରୀ ଅହିଂସା ପରମଧର୍ମ ମର୍ଯ୍ୟାଦା ପୁରୁଷୋତ୍ତମ ହୋଇପାରିବ। ସର୍ବଦା ସୁଖ ଶାନ୍ତି ଭରା ସମ୍ପତ୍ତିବାନ ସମସ୍ତେ ହେବେ। ଦୀର୍ଘାୟୁ ସୁସ୍ଥ ଏବଂ ସୁନ୍ଦର ଶରୀରର ଅଧିକାରୀ ସମସ୍ତେ ହୋଇପାରିବେ। ଦୁଃଖ ଅଶାନ୍ତିର ଚିହ୍ନ ମଧ୍ୟ ରହିବ ନାହିଁ। ଅକାଳ ମୃତ୍ୟୁ ତ ନଥିବ, ଯେଉଁଥିପାଇଁ ଦେବୀ ଦେବତାମାନଙ୍କୁ ଅମର ବୋଲି ମଧ୍ୟ କୁହାଯାଏ। ଏହିଭଳି ଈଶ୍ୱରୀୟ ସେବା କରିବାର ଅର୍ଥାତ୍ ସାରା ପୁରୁଣା ଦୁନିଆକୁ ପରିବର୍ତ୍ତନ କରି ନୂତନ ସ୍ୱର୍ଗ ଦୁନିଆରେ ପରିବର୍ତ୍ତନ କରିବାର କାର୍ଯ୍ୟରେ ନିଜକୁ ସାମିଲ କରିବାର ସୁଯୋଗ ସାରା କଳ୍ପ ମଧ୍ୟରେ ଅର୍ଥାତ୍ ଚାରି ଯୁଗ ମଧ୍ୟରେ ଏହି ସମୟ ହିଁ ସର୍ବଶ୍ରେଷ୍ଠ ଅଟେ। ଏହା ଏହି ସମୟରେ ହିଁ ମିଳିଥାଏ ଯାହାକୁ ପୁରୁଷୋତ୍ତମ ସଙ୍ଗମ ଯୁଗ ବୋଲି କୁହାଯାଏ। ଯାହାକୁ କେବେ ହେଲେ ହରେଇବା ଅନୁଚିତ, ଏହି ଈଶ୍ୱରୀୟ ସେବା କରିଚାଲିବା ଦରକାର। ଏହି ସମୟରେ ଏହି ଶ୍ରେଷ୍ଠ ଜ୍ଞାନ ଆଧାରରେ ମନୁଷ୍ୟ ଆତ୍ମାମାନଙ୍କୁ ଦେବାତ୍ମା କରିବାର ମଧ୍ୟ ସୁଯୋଗ ମିଳିଥାଏ। ଯିଏ ଯେତେ ଏହି କାର୍ଯ୍ୟରେ ନିଜର ତନ ମନ ଧନ ସମୟ ସଂକଳ୍ପ ସବୁଥିରେ ସହଯୋଗୀ ହେବ, ସେ ସେତେ ଉଚ୍ଚ ପଦର ଅଧିକାରକୁ ପ୍ରାପ୍ତ କରିପାରିବ ସେହି ନୂତନ ସୃଷ୍ଟିରେ। ତେଣୁ ବୁଦ୍ଧିମାନ ହୋଇ ଏହି ଈଶ୍ୱରୀୟ ସେବାରେ ଲାଗିଯିବା ଉଚିତ। ବାସ୍ତବରେ ଏହା ତ ଦୁନିଆର ସବୁଠୁ ବଡ଼ ସଉଦା। ଯେହେତୁ ବର୍ତ୍ତମାନ ଭଗବାନ ମାତା ଏବଂ କନ୍ୟାମାନଙ୍କୁ ଏହି କାର୍ଯ୍ୟର ମୁଖ୍ୟ ଦାୟିତ୍ୱ ଅର୍ପଣ କରିଛନ୍ତି, ତେଣୁ ବିଶେଷ କରି କୁମାରୀମାନଙ୍କୁ ଏହି ଈଶ୍ୱରୀୟ ଗଭର୍ଣ୍ଣମେଣ୍ଟର ସେବା କରିବା ଆବଶ୍ୟକ। ସେହିମାନଙ୍କ ଦ୍ୱାରା ସମସ୍ତଙ୍କର ହିଁ କଲ୍ୟାଣ ହୋଇପାରିବ। ସେଥିପାଇଁ ତ ଗାୟନ ଅଛି, କୁମାରୀ ସିଏ ଯିଏ ଏକୋଇଶ କୂଳର ଉଦ୍ଧାର କରିଥାଏ। ଏହାର ବାସ୍ତବିକ ତାତ୍ପର୍ଯ୍ୟ ହିଁ ହେଉଛି ବର୍ତ୍ତମାନର ଏହି ଜ୍ଞାନ ଆଧାରରେ ସେବା କରିବା, ଯଦ୍ୱାରା ଏକୋଇଶ ଜନ୍ମ ଅର୍ଥାତ୍ ସତ୍ୟ ଆଉ ତ୍ରେତୟା ଦୁଇ ଯୁଗ ସମ୍ପୂର୍ଣ୍ଣ ଦୁଃଖ ଅଶାନ୍ତିରୁ ମୁକ୍ତ ହୋଇ ଜୀବନମୁକ୍ତ ହୋଇ ସମସ୍ତେ ସୁଖ ଶାନ୍ତି ଭୋଗ କରିପାରିବେ। ତେବେ ସେବାଧାରୀ ହେବା ପାଇଁ ହେଲେ ଭିତର ଆଉ ବାହାର ସ୍ୱଚ୍ଛ ହେବା ଆବଶ୍ୟକ। ମୁଖ ଦ୍ୱାରା ସର୍ବଦା ମଧୁର ବଚନ କହିବା ଦରକାର। ଦେହ ସହିତ ଦେହର ସବୁ ସମ୍ବନ୍ଧ ଠାରୁ ବୁଦ୍ଧିଯୋଗ ହଟେଇ ଦେବାକୁ ହେବ। ସଙ୍ଗଦୋଷରୁ ନିଜକୁ ଦୂରେଇ ରଖିବାକୁ ହେବ। ବାବାଙ୍କ ସମାନ ମାଷ୍ଟର ଦୁଃଖହର୍ତ୍ତା ସୁଖକର୍ତ୍ତା ହେବାକୁ ପଡ଼ିବ। ଆତ୍ମିକ ପିତାଙ୍କର ମତରେ ଅର୍ଥାତ୍ ଶ୍ରେଷ୍ଠ ଜ୍ଞାନ ଆଧାରରେ ଆତ୍ମିକ ସମାଜ ସେବକ ହେବାକୁ ହିଁ ଦରକାର। ଶିବ ବାବା କହୁଛନ୍ତି, ମୁଁ ଏବଂ ମୋର ବାବା ଏହି ବିଧି ଦ୍ୱାରା ଜୀବନମୁକ୍ତ ସ୍ଥିତିର ଅନୁଭବ କରୁଥିବା ସହଜ ଯୋଗୀ ହୁଅ। ସଙ୍ଗମ ଯୋଗୀ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ହେବା ଅର୍ଥାତ୍ ଦେହ ଦେହର ସମ୍ବନ୍ଧ ଏବଂ ବସ୍ତୁ ବୈଭବ ଗୁଡ଼ିକ ଠାରୁ ମୁକ୍ତ ହେବା, ସମସ୍ତଙ୍କ ସହିତ ଆତ୍ମିକ ସମ୍ବନ୍ଧ ଯୋଡ଼ିବା, ଆତ୍ମା ଶରୀରରେ ଥିବା ପର୍ଯ୍ୟନ୍ତ କର୍ମ ତ କରିବାକୁ ହିଁ ପଡ଼ିବ, କିନ୍ତୁ କର୍ମ ବନ୍ଧନରେ ନୁହେଁ, କର୍ମ ସମ୍ବନ୍ଧଯୁକ୍ତ ହୋଇ କରିବା ଦରକାର। ସୁନାରୁ ଯେପରି ଖାଦ ବାହାର କରିବା ପାଇଁ ନିଆଁରେ ପକାଯାଇଥାଏ, ଠିକ୍ ସେହିଭଳି ମୁଁ ଏବଂ ମୋର ପଣିଆର ଖାଦ ଆତ୍ମାରୂପକ ସୁନାରୁ
ବାହାର କରି ସଚ୍ଚା ସୁନା ହେବା ଦରକାର। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେମାନେ ଏକତ୍ରିତ ହେବା ସେହି ମହାବାକ୍ୟର ଆଲୋଚନା କରିବା ପାଇଁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।